আম দে চ মানে ভাৰতৰ যোজনা আয়োগ কেতিয়া ন উনৈছশ পচাশ মচাহ মাৰ্চ পন্দৰ তাৰিখ দিন যোজনা আয়োগ গঠিত হৈছিল মনে ৰখ উনৈশ পচাশ মচা মাৰ্চ পোন্ধৰ তাৰিখ যোজনা আয়োগ দুই নম্বৰ দ্বিতীয় পঞ্চবাৰ্ষিক যোজনা কেভ হ'ল দ্বিতীয় পঞ্চবাৰ্ষিক যোজনা আৰম্ভ হৈছিল উনৈশ ছপন মচাৰে নাইকি অপশন সি হ'ব ঠিক আনচৰ ইয়াৰ তিনি নম্বৰ শিল্প ক্ষেত্ৰত পুঞ্জিনিবেশ উৎসাহিত কৰিব কে পঞ্চবাৰ্ষিক যোজনাৰ উদ্দেশ্য থাকিল পুঞ্জি মানে শিপ ক্ষেত্ৰৰে পুঞ্জিন অৰ্থাৎ ইনভেষ্টমেণ্ট কু উৎসাহিত কৰিব ঠিক আছে ইনক্ৰিজ কৰিব ক'ৰ পঞ্চবাৰ্ষিক যোজনাৰ কেও পঞ্চবাৰ্ষিক যোজনাৰে ইয়াৰ উদ্দেশ্য থাকিল ইনচৰ হ'ব দ্বিতীয় পঞ্চবাৰ্ষিক যোজনাৰ অপশন বি তাৰপৰা নেক্সট কোচ্চন যোৱা কেঞ্চবাৰ্ষিক যোজনাৰে ধনী আৰু দৰিদ্ৰ মধ্যৰে তাৰতম্য হ্ৰাস কৰিব লক্ষ্য ধাৰ্য কৰা হৈছিল ধনী আৰু দৰিদ্ৰ মধ্য যি ডিফাৰেন্সটা অতি তাক কমাইপর কেউ পঞ্চবার্ষিক যোজনার এটা লক্ষ্য ধার্য করা না এটা চতুর্থ পঞ্চবার্ষিক যোজনার লক্ষ্য লা ঠিক আছে পাঁচ নম্বর কেউ মশাঠু কেউ মশা পর্যন্ত তিনোটি বার্ষিক যোজনা মানে বার্ষিক যোজনাটা কেউ মশহার কেউ পর্যন্ত তিনটা বার্ষিক যোজনা কার্যকারী হয়েছি তো এর আনসর হব উনিশশো ছয়ষটিরু উনিশশো অনস্তর মশা পর্যন্ত তিনটা বার্ষিক যোজনা কার্যকারী হয়েছি ପଞ୍ଚମ ପଞ୍ଚବାର୍ଷିକ ଯୋଜନାକୁ କେବେ ବନ୍ଦ କରିଦିଆଯାଇଥିଲା ପଞ୍ଚମ ପଞ୍ଚବାର୍ଷିକ ଯୋଜନାକୁ କେବେ ବନ୍ଦ କରିଦିଆଯାଇଥିଲା ତ ଏହାର ଆନ୍ସର କ'ଣ ହେବ ଉଣେଇଶହ ଅଠସ୍ତରୀ ମସିହାରେ ପଞ୍ଚମ ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରି ଦିଆଯାଇଥିଲା ନେକ୍ସଟ କୋଶ୍ଚିନ୍ ଆସ ବର୍ତ୍ତମାନ ଆମ ଦେଶରେ ନବରତ୍ନ ମାନ୍ୟତା ପାଇଥିବା ଉଦ୍ୟୋଗ ସଂଖ୍ୟା କେତେ ନବରତ୍ନ ମାନ୍ୟତା ଦିଆଯାଇଥିବା ଉଦ୍ୟୋଗ କେତେଟା ରହିଛି ବୋଲି କହିଛି ବର୍ତ୍ତମାନ ଆମ ଦେଶରେ ତ ଟୋଟାଲରେ ଷୋହଳଟା ଉଦ୍ୟୋଗ ରହିଛି ଅପସନ୍ ଡି ଯାହାକି

ପ୍ରଧାନମନ୍ତ୍ରୀଙ୍କୁ ସରି ପ୍ରଧାନମନ୍ତ୍ରୀ ହିଁ ଥିଲେ ଯୋଜନା ଆୟୋଗର ଚେୟାରମ୍ୟାନ୍ ଅପସନ୍ ଏ ଦଶ ନମ୍ବର ଷଷ୍ଠ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ଷଷ୍ଠ ପଞ୍ଚବାର୍ଷିକ ଯୋଜନା ତୁମର ଉଣେଇଶହ ଅଶି ମସିହାରେ ଆରମ୍ଭ ହୋଇଯାଇଥିଲା ଦେଖ ପଞ୍ଚବାର୍ଷିକ ଯୋଜନାଟାକୁ ବହୁତ ଭଲରେ ପଡ଼ିବ ପିଲାମାନେ କାହିଁକିନା ପଞ୍ଚବାର୍ଷିକ ଯୋଜନାରୁ ଗ୍ୟାରେଣ୍ଟି ଗୋଟେ ନା ଗୋଟେ କୋଶ୍ଚିନ୍ ତୁମର ଆସିବ ତା ସହିତ ତୁମର ଯେଉଁ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ରେ ମଧ୍ୟ ସେଇଟା ପଚାରିବ ଓକେ ତେଣୁ ପଞ୍ଚବାର୍ଷିକ ଯୋଜନା ଯେଉଁ ଯେତେ ବି ରହିଛି ସବୁ ପଢ଼ିନେବ ଏଗାର ନମ୍ବର ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ ଜାତୀୟ ଅଭିବୃଦ୍ଧି ହାର କେତେକୁ ଲକ୍ଷ୍ୟ କରାଯାଇଥିଲା ଜାତୀୟ ଅଭିବୃଦ୍ଧି ହାରଟା କେତେ ହେବ ବୋଲି ଲକ୍ଷ୍ୟ କରାଯାଇଥିଲା ନା ଫାଇଭ୍ ପଏଣ୍ଟ ଟୁ ପରସେଣ୍ଟ ଠିକ୍ ଅଛି ପାଞ୍ଚ ପଏଣ୍ଟ ଦୁଇ ପ୍ରତିଶତ ଅପସନ୍ ଏ ହେବ ଠିକ୍ ଆନ୍ସର ନେକ୍ସଟ୍ ଯିବା ପଞ୍ଚମ ଯୋଜନା କାଳରେ ଜାତୀୟ ଉତ୍ପାଦନ ସତବେଟା କେତେ ହାରରେ ବୃଦ୍ଧି ପାଇଥିଲା ପଞ୍ଚମ ଯୋଜନା ସମୟରେ ତ ଏଇଟା ପାଞ୍ଚ ପଏଣ୍ଟ ଆଠ ପରସେଣ୍ଟ କ'ଣ ଜାତୀୟ ଉତ୍ପାଦନ ସତ ଗୁଡ଼ା ବୃଦ୍ଧି ପାଇଥିଲା ନାହିଁ କି ତା'ପରେ ତେର ନମ୍ବର ଅଷ୍ଟମ ଯୋଜନା କାଳରେ ଶିଳ୍ପ ଅଭିବୃଦ୍ଧି ହାର ଲକ୍ଷ୍ୟ କେତେ ଥିଲା ଶିଳ୍ପ ଅଭିବୃଦ୍ଧି ହାର କେତେ ହେବ ବୋଲି ଲକ୍ଷ୍ୟ କରାଯାଇଥିଲା ନା ସେଭେନ୍ ପଏଣ୍ଟ ଫାଇଭ୍ ପରସେଣ୍ଟ ହେବ ବୋଲି ଅଷ୍ଟମ ଯୋଜନା ସମୟରେ କୁହାହୋଇଥିଲା ଚଉଦ ନମ୍ବର ନବମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ନବମ ପଞ୍ଚବାର୍ଷିକ ଯୋଜନାଟା ଉଣେଇଶହ ସତାନବେ ମସିହାରେ ଆରମ୍ଭ ହୋଇଥିଲା ମନେ ରଖି ତ ତାପରେ ନେକ୍ସଟ କୋଶ୍ଚିନ୍ ନବମ ପଞ୍ଚବାର୍ଷିକ ଯୋଜନାର ଅଭିବୃଦ୍ଧି ଏହାର ଲକ୍ଷ୍ୟ କେତେ ଥିଲା ଅଭିବୃଦ୍ଧି କେତେ ହେବ ବୋଲି ଲକ୍ଷ୍ୟ ଥିଲା ନା ସିକ୍ସ ପଏଣ୍ଟ ଫାଇଭ୍ ପରସେଣ୍ଟ ଥିଲା ହେବ ବୋଲି ଲକ୍ଷ୍ୟ ଥିଲା ଅପସନ୍ ସି ହେବ ଠିକ୍ ଆନ୍ସର ଭଲସେ ଏଇ ପରସେଣ୍ଟେଜ୍ ଗୁଡ଼ାକ ଡେଟ୍ ଗୁଡ଼ାକ ଭଲସେ ମନେ ରଖିବ ଓକେ ତାପରେ ଷୋହଳ ନମ୍ବର ନିମ୍ନଲିଖିତ ମଧ୍ୟରୁ କେଉଁଠି କୃଷକମାନଙ୍କର ସପକ୍ଷରେ ନୁହେଁ କୃଷକମାନଙ୍କ ସପକ୍ଷରେ କେଉଁ ଜିନିଷଟା ନାହିଁ ଜମିଦାରୀ ପ୍ରଥାର ବିଲୋପ ଏଇଟା ତ କୃଷକଙ୍କ ସପକ୍ଷରେ ରହିଛି रयत म जमिपर अधिकार प्रदान इ सपक्षर महाजनी व्यवस्था प्रचलन एटा हेन महाजन जति व्यवस्था हे काहीँ कृषक मान भी म हातले कि जमिरहेको जहाँ कमै तारिस पर्व ठीक अहिले सत नम्बर ग्रामाञ्चल नारी शिशु विकास योजना के आरंभ होला ग्रामाचल नारी शिशु बिकासना उठस्तरी आरम्भ उन्य अठस्तरी मसिया अप्सन डी बुझा पर्छ তাৰপৰা স্বৰ্ণ জয়ন্তী গ্ৰাম্য স্বৰোজগাৰ স্বৰোজগাৰ যোজনা কেৱ হ'ল স্বৰ্ণ জয়ন্তী গ্ৰাম্য স্বৰোজগাৰ অপশন সি হ'ব ঠিক আনচৰ উনৈছশ অনত মচহাৰ আৰম্ভ হৈছিল এইটোৱে জয়ন্তী গ্ৰাম্য স্বৰোজগাৰ যোজনা তাৰপৰা আছ উনৈশ নম্বৰ স্বৰ্ণ জয়ন্তী চহৰী ৰোজাৰ যোজনা কেভ হৈছিল সেইটা গ্ৰাম্য ইহঁতি চহৰী ত'লে এইটাই কেতিয়া এইটাৰ উনৈশশ সতানব্বৈ মচহে চহৰী ৰোজগাৰ যোজনা আৰম্ভ হৈছিল কোনে নম্বৰ হৰিত কাণ্টি মাধ্যমৰে ଦେଶରେ କେଉଁ ସମସ୍ୟାଟି ଦୂର ହୋଇଯାଇଛି ହରିତ କ୍ରାନ୍ତି ମାଧ୍ୟମରେ ଦେଶରେ ଖାଦ୍ୟ ସମସ୍ୟାଟା ଦୂର ହୋଇଯାଇଛି ନା କି ଅପସନ୍ ଡି ହେବ ଠିକ୍ ଆନ୍ସର ଏକୋଇଶ ନମ୍ବର ଆମ ଦେଶରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ଦେଖ ପ୍ରଥମ ପଞ୍ଚବାର୍ଷିକ ବର୍ତ୍ତମାନ ଆସିଲା ମାନେ ପ୍ରଥମରେ ଯେଉଁ ଆରମ୍ଭ ହୋଇଥିଲା କେବେ ହେଇଥିଲା ସେଟା ଉଣେଇଶହ ଏକାନବେ ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା ନେକ୍ସଟ ବାଇଶ ନମ୍ବର କୋଶ୍ଚିନ୍ ଦେଖ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କାହା ଉପରେ ଅଧିକ ଗୁରୁତ୍ୱ ଆଇଥିଲା ପ୍ରଥମ ପଞ୍ଚବାର୍ଷ ଯୋଜନାରେ ଗୁରୁତ୍ୱ ଯେଉଁ ଦିଆହୋଇଥିଲା ସେ ହେଉଛି କୃଷି ଆଉ ଜଳସେଚନକୁ ନେଇକି ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥିଲା ତେଇଶ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା ସମାଜବାଦୀ ବ୍ୟବସ୍ଥା ପ୍ରଚଳନ କରିବା ହେଉଛି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଚବିଶ ନମ୍ବର ତୃତୀୟ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ତୃତୀୟ ପଞ୍ଚବାର୍ଷିକ ଯୋଜନାଟା ତୁମର ହେଇଥିଲା କୁହାଗଲା ଉଣେଇଶହ ଏକାବନ ଛପନ ଉଣେଇଶହ ଏକଷଠିରେ ହେଇଥିଲା ଅପସନ୍ ସି ହେବ ଠିକ୍ ଆନ୍ସର ଠିକ୍ ଅଛି ଉଣେଇଶହ ଏକଷଠି ମସିହାରେ ନେକ୍ସଟ କୋଶ୍ଚିନ୍ ଜାତୀୟ ଉନ୍ନୟନ ପରିଷଦ କେବେ ଗଠିତ ହୋଇଥିଲା ଜାତୀୟ ଉନ୍ନୟନ ପରିଷଦ ତୁମର ଉଣେଇଶହ ବାବନ ଅଗଷ୍ଟ ଛଅ ତାରିଖ ଦିନ ଗଠିତ ହୋଇଥିଲା ଉଣେଇଶହ ବାବନ ମସିହା ଅଗଷ୍ଟ ଛଅରେ ଷୋହଳ ନମ୍ବର ଚୀନ କେବେ ଭାରତ ଆକ୍ରମଣ କରିଥିଲା ଛବିଶ ନମ୍ବର ସରି ଚୀନ୍ ଉଣେଇଶହ ବାଷଠିରେ ଆକ୍ରମଣ କରିଥିଲା ନା କି ଉଣେଇଶହ ବାଷଠି ମସିହାରେ ଚୀନ୍ ଭାରତ ଉପରେ ଆକ୍ରମଣ କରିଥିଲା ସତେଇଶ ନମ୍ବର ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ କେଉଁ ଯୋଜନାର ଲକ୍ଷ୍ୟ ଥିଲା ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ ଦ୍ୱିତୀୟ ଯୋଜନାର ଲକ୍ଷ୍ୟ ଥିଲା ଠିକ୍ ଅଛି ଯେଉଁଟାକି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ନେକ୍ସଟ ଅଠେଇଶ ତୃତୀୟ ପଞ୍ଚବାର୍ଷିକ ଯୋଜନାର ମୁଣ୍ଡବିଛା ଆୟକୁ ଶତକଡ଼ା କେତେ ଭାଗ ବଢ଼ାଇବାର ଉଦ୍ଦେଶ୍ୟ ଥିଲା ଥାର୍ଡ଼ ଯେଉଁ ପଞ୍ଚବାର୍ଷିକ ଯୋଜନା ହେଇଥିଲା ସେଥିରେ ମୁଣ୍ଡବିଛା ଆୟକୁ ଶତକଡ଼ା ସତର ପ୍ରତିଶତ ବଢ଼ାଇବା ପାଇଁ ଲକ୍ଷ୍ୟ କରାଯାଇଥିଲା ଚଲ ନେକ୍ସଟ ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ଜାତୀୟ ଆୟକୁ ଶତକଡ଼ା କେତେ ଭାଗ ବୃଦ୍ଧି କରିବାର ଲକ୍ଷ୍ୟ ଥିଲା ମୁଣ୍ଡ ବିଛା ଆୟଗଲା ବର୍ତ୍ତମାନ ଜାତୀୟ ଆୟକୁ କେତେ ବୃଦ୍ଧି କରିବାକୁ ଇଚ୍ଛା ଥିଲା ନା ପାଞ୍ଚ ପରସେଣ୍ଟ ଠିକ୍ ଅଛି ପାଞ୍ଚ ପରସେଣ୍ଟ ବଢ଼ାଇବା ପାଇଁ ଲକ୍ଷ୍ୟ ଥିଲା ତିରିଶ ନମ୍ବର ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ଚତୁର୍ଥ ପଞ୍ଚବାର୍ଷିକଟା ଉଣେଇଶହ ଅଣସ୍ତରି ମସିହାରେ ଷ୍ଟାର୍ଟ ହୋଇଥିଲା ତା'ପରେ ଥାର୍ଟି ୱାନ୍ ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏଥିରେ କ'ଣ କରିବା ପାଇଁ ଲକ୍ଷ୍ୟ କରାଯାଇଥିଲା ନା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ ଉତ୍ପାଦନ ଉପରେ ଅଧିକ ଦୃଷ୍ଟି ଆକ୍ଷେପ କରାଯାଇଥିଲା ନାହିଁ କି ଚତୁର୍ଥ ପଞ୍ଚବାର୍ଷିକରେ ତାପରେ ନେକ୍ସଟ କୋଶ୍ଚିନ୍ ସମତା ଓ ସାମାଜିକ ନ୍ୟାୟ ଉପରେ କେଉଁ ଯୋଜନାରେ ଗୁରୁତ୍ୱ ଦିଆଗଲା ସମତା ଓ ସାମାଜିକ ନ୍ୟାୟ ଉପରେ ଆମର ଯେଉଁ ରହିଛି କ'ଣ ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ଗୁରୁତ୍ଵ ଦିଆଯାଇଥିଲା ତେତିଶ ପଞ୍ଚମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ପଞ୍ଚମ ପଞ୍ଚବାର୍ଷିକଟା ଉଣେଇଶହ ଚଉସ୍ତରି ମସିହାରେ ଆରମ୍ଭ କରାଯାଇଥିଲା ଚଉତିରିଶ ନମ୍ବର ନିମ୍ନଲିଖିତ ମଧ୍ୟରୁ କେଉଁ ମସିହାରେ ଚଉଦଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା ଚଉଦଟି ବ୍ୟାଙ୍କକୁ ଜାତୀୟକରଣ କେବେ କରାଯାଇଥିଲା ତ ଉଣେଇଶହ ଅଣସ୍ତରି ମସିହାରେ ଚଉଦଟା ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା ଠିକ ଅଛି ତାପରେ ଆସ ନେକ୍ସଟ କୋଶ୍ଚିନ୍ କେଉଁ ସମୟ ମଧ୍ୟରେ ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରିଦିଆଗଲା କେବେଠୁ କେବେ ପର୍ଯ୍ୟନ୍ତ ପଞ୍ଚବାର୍ଷିକ ଯୋଜନାଟା ବନ୍ଦ ଥିଲା ନା ଉଣେଇଶହ ଅଠସ୍ତରୀରୁ ଉଣେଇଶହ ଅଶୀ ଏ ଦୁଇ ବର୍ଷ ପଞ୍ଚବାର୍ଷିକ ଯୋଜନା ବନ୍ଦ ଥିଲା ଛତିଶ ନମ୍ବର ଷଷ୍ଠ ପଞ୍ଚବାର୍ଷୀ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟକରଣ ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଯେଉଁ ହେଲା ସେଥିରେ ଦରିଦ୍ରକୁ କେମିତି ହଟେଇବା ତାକୁ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଛତିଶ ସପ୍ତମ ପଞ୍ଚବାର୍ଷୀ ଯୋଜନା କେବେ ଆରମ୍ଭ ହେଲା ତ ସତତିରିଶ ନମ୍ବରର ଆନ୍ସର ହେଇଯିବ ଅପସନ୍ ସି ଉଣେଇଶହ ନବେ ମସିହାରେ ତୁମର ସପ୍ତମ ପଞ୍ଚବାର୍ଷୀ ଯୋଜନାଟା ଷ୍ଟାର୍ଟ ହେଇଥିଲା ତା'ପରେ ନେକ୍ସଟ କୋଶ୍ଚିନ୍ ନିର୍ଣ୍ଣଲିଖିତ ମଧ୍ୟରୁ କେଉଁଠି ସପ୍ତମ ପଞ୍ଚବାର୍ଷୀ ଯୋଜନାର ଲକ୍ଷ୍ୟ ନୁହେଁ କେଉଁଟା ସପ୍ତମ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ନଥିଲା ନିଯୁକ୍ତି ସୁଯୋଗ ଇଏ ଥିଲା ଖାଦ୍ୟଶସ୍ୟ ଉତ୍ପାଦନ ଇଏ ବି ଥିଲା ସାମାଜିକ ନ୍ୟାୟ ବି ଥିଲା କିନ୍ତୁ ଦାରିଦ୍ର୍ୟ ଦୂରୀକରଣଟା ଏଇଟା କ'ଣ ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଥିଲା କିନ୍ତୁ ସପ୍ତମର ନଥିଲା ଏଇଟା ଦାରିଦ୍ର୍ୟ ଦୂରୀକରଣ ଅପସନ୍ ଡି ହେବ ଚାଲ ନେକ୍ସଟ ଯବାହାର ରୋଜଗାର ଯୋଜନା କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ କାର୍ଯ୍ୟକାରୀ ହେଲା ଯବାହାର ରୋଜଗାର ଯୋଜନା ଏଇଟା ତୁମର ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ କାର୍ଯ୍ୟକାରୀ ହୋଇଥିଲା ଯବାହାନ ରୋଜଗାର ଯୋଜନାଟା ଠିକ୍ ଅଛି ଚାଳିଶ ନମ୍ବର ଅଷ୍ଟମ ପଞ୍ଚାୟତ ଯୋଜନା କେବେ ଆରମ୍ଭ ହୋଇଥିଲା ଅଷ୍ଟମ ପଞ୍ଚବାର୍ଷିକ ଉଣେଇଶହ ବୟାନବେ ମସିହାରେ ଅଷ୍ଟମ ପଞ୍ଚବାର୍ଷିକ ଯୋଜନାଟା ଷ୍ଟାର୍ଟ କରାଯାଇଥିଲା ଏକଚାଳିଶ ସପ୍ତମ ପଞ୍ଚାୟତ ଯୋଜନା କାଳରେ ଖାଦ୍ୟ ଉତ୍ପାଦନ ଶତକଡ଼ା କେତେ ବୃଦ୍ଧି ପାଇଥିଲା କେତେ କହିଲ ଆନ୍ସର କ'ଣ କହିଲା ନା ସପ୍ତମ ପଞ୍ଚବାର୍ଷିକ ଯୋଜନା କାଳରେ କେତେ ବୃଦ୍ଧି ପାଇଥିଲା ଖାଦ୍ୟ ଉତ୍ପାଦନ ତ ଏହାର ଆନ୍ସର ହେବ ଅପସନ୍ ଡି ଥ୍ରୀ ପଏଣ୍ଟ ଟୁ ଥ୍ରୀ ପରସେଣ୍ଟେଜ୍ ଓକେ ଯିବା ଅଷ୍ଟମ ପଞ୍ଚବାର୍ଷିକ ଯୋଜନାର ବାର୍ଷିକ ଅଭିବୃଦ୍ଧି ହାରର ଲକ୍ଷ୍ୟ କେତେ ଥିଲା ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ ବାର୍ଷିକ ଅଭିବୃଦ୍ଧି ହାର କେତେ ହେବ ବୋଲି ଲକ୍ଷ୍ୟ କରାଯାଇଥିଲା ନା ଫାଇଭ୍ ପଏଣ୍ଟ ସିକ୍ସ ପ୍ରତିଶତ ଠିକ୍ ଅଛି ତେୟାଳିଶ ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଜନା କାଳରେ ଅଭିବୃଦ୍ଧି ହାର ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ହାସଲ ହୋଇଥିଲା କେଉଁ ଯୋଜନାରେ ଯେତିକି ଧାର୍ଯ୍ୟ କରାଯାଇଥିଲା ତା'ଠୁ ଅଧିକ ସୁଫଳତା ମିଳିଥିଲା ତ ସେଇଟା ହେବ ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ ଠିକ୍ ଅଛି ଯେଉଁଟାକି ଫାଇଭ୍ ପଏଣ୍ଟ ସିକ୍ସ ଧାର୍ଯ୍ୟ କରାଯାଇଥିଲା ତା'ଠୁ ଅଧିକ ମିଳିଥିଲା ଚଉରାଳିଶ ନମ୍ବର ଦୁଇ ହଜାର ମସିହାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ମାଧ୍ୟମରେ କେତେ ସଂଖ୍ୟକ ଦରିଦ୍ର ଲୋକଙ୍କୁ ଚିହ୍ନଟ କରାଗଲା ଦୁଇ ହଜାର ମସିହାରେ ଯେଉଁ ଅନ୍ତୋଦୟ ଅନ୍ନ ଯୋଜନା କରାଯାଇଥିଲା ସେଥିରେ କେତେ ଦରିଦ୍ର ଲୋକ ଅଛନ୍ତି ତାଙ୍କୁ ଚିହ୍ନଟ କେମିତି କରାଯାଇଥିଲା ନା ଏକ କୋଟି ଦରିଦ୍ର ଲୋକଙ୍କୁ ଚିହ୍ନଟ କରାଯାଇଥିଲା ବୁଝିପାରୁଛ ନେକ୍ସଟ୍ ଯିବା ଏକାଦଶ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାଳ କେବେ ଶେଷ ହେଲା ଏଗାରତମ ଯେଉଁ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳଟା କେବେ ସରିଥିଲା ସେଇଟା ସରିଥିଲା ଦୁଇ ହଜାର ବାର ମସିହାରେ ଇଲେଭେନ୍ଥ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ସରିଥିଲା ଛୟାଳିଶ ଦଶମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ଦଶମ ପଞ୍ଚବାର୍ଷିକ ଯୋଜନାଟା ଦୁଇ ହଜାର ଦୁଇ ମସିହାରେ ଷ୍ଟାର୍ଟ ହୋଇଥିଲା ଠିକ୍ ଅଛି ଦୁଇରୁ ସାତ ଯାଏଁ ଚାଲିଥିଲା ତାପରେ ସତଚାଳିଶ ଆମ ଦେଶରେ ଘୋଷିତ ନୂଆ ଶିଳ୍ପନୀତି କେଉଁ ମସିହା ପର୍ଯ୍ୟନ୍ତ ବଳବତ୍ତର ରହିଲା ନୂଆ ଶିଳ୍ପନୀତି ଯେଉଁ ଘୋଷଣା କରାଗଲା ଆମ ଦେଶରେ ସେଇଟା କେଉଁ ମସିହା ପର୍ଯ୍ୟନ୍ତ ଚାଲିଥିଲା ନା ଏହାର ଆନ୍ସର ହେବ ଉଣେଇଶହ ନବେ ମସିହା ପର୍ଯ୍ୟନ୍ତ ନେକ୍ସଟ କୋଶ୍ଚିନ୍ ଅଠଚାଳିଶ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ଶତକଡ଼ା କେତେ ଭାଗ୍ୟ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ପୁଞ୍ଜି ନିଯୋଗକୁ ଗ୍ରହଣ କରିଦିଆଯାଇଛି ଠିକ୍ ଅଛି କ'ଣ କହିଲା ପ୍ରତିରକ୍ଷା ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ଓକେ କେତେ ପରସେଣ୍ଟେଜ୍ ତ ଏହାର ଆନ୍ସର ହେବ ଟ୍ୱେଣ୍ଟି ସିକ୍ସ ପରସେଣ୍ଟ ଛବିଶ ପ୍ରତିଶତ ପୁଞ୍ଜିନିବେଶକୁ ଗ୍ରହଣ କରିସାରିଛି ତାପରେ ଅଣଚାଶ ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହେଲା ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା ଉଣେଇଶହ ଅଠସ୍ତରୀ ମସିହାରେ ଆରମ୍ଭ କରାଯାଇଥିଲା ତାପରେ ନେକ୍ସଟ କୋଶ୍ଚିନ୍ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କେବେ ଆରମ୍ଭ ହେଲା ଗ୍ରାମୋଦୟ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନାଟା କେବେ ଆରମ୍ଭ କରାଯାଇଥିଲା ନା ଦୁଇ ହଜାର ମସିହାରେ ଆରମ୍ଭ କରାଯାଇଥିଲା ତ ଅପସନ୍ ସି ହେବ ଠିକ୍ ଆନ୍ସର ଏକାବନ ଆମ ଦେଶରେ କେବେ ନୂଆ ଶିଳ୍ପନୀତି ଘୋଷିତ ହେଲା ନୂଆ ଶିଳ୍ପନୀତି କେବେ ଘୋଷଣା କରାଯାଇଥିଲା ଏଇଟା ହେଇଥିଲା ଉଣେଇଶହ ଛପନ ମସିହାରେ କରାଯାଇଥିଲା ଅପସନ୍ ସି ବୁଝାପଡ଼ୁଛି ତାପରେ ନେକ୍ସଟ କ୍ୱଶ୍ଚିନ୍ ଦେଖ ବାବନ ନମ୍ବର ଭାରତରେ କେବେ ବିମୁକ୍ତ ଅବାଧ ଅର୍ଥନୀତି ପ୍ରଚଳିତ ହେଲା ବିମୁକ୍ତ ଅବାଧ ଅର୍ଥନୀତି ଉଣେଇଶହ ଏକାବନ ମସିହାରୁ ଭାରତରେ ପ୍ରଚଳିତ ହେଲା তেপন নম্বর প্রফেসর পিপি মাহলানোবিস জন কেউ প্রকার ব্যক্তি মানে পিপি মালানোবিস জন কেউ প্রকার ব্যক্তি সে গোটে সমাজসেবী লে অর্থনীতিজ্ঞ না ঐতিহাসিক না প্রত্নতত্ব ভ ভিত্তিক কে লে না অর্থনীতিজ্ঞ সে পিপি মাহলাল নোবিস ঠিক আছে তো ইয়ে লা স্বাধীনতা পরবর্তী ভারতীয় অর্থনীতির যে তেপন গোটি এমসিক্যু লা ঠিক আছে পরীক্ষা প্রদীপ বহি আমি তাকে আলোচনা কলে